ହାଏ ଫ୍ରେଣ୍ଡସ୍, ସମସ୍ତ ଉଡ୍ ପେଣ୍ଟର ଭାଇମାନଙ୍କୁ ମୋର ନମସ୍କାର। ଗଙ୍ଗା ୟୁଟ୍ୟୁବ୍, ଗଙ୍ଗା ଉଡ୍ ପଲିସ୍ ସର୍ଭିସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଟପିକ୍, ପ୍ଲାଇ ଉପରେ କେମିତି ଡିକୋ ଫିନିଶ୍ କିମ୍ବା ପିୟୁ ଫିନିଶ୍ କମ୍ ପଇସାରେ, ଶସ୍ତାରେ ଭଲ ଫିନିଶ୍ ଆସିବ କେମିତି, ସେ ବିଷୟରେ ନେଇ ଆସୁଛି। ତା ପୂର୍ବରୁ ମୁଁ କହି ରଖୁଛି, ମୋର ଗଙ୍ଗା ଉଡ୍ ପଲିସ୍ ସର୍ଭିସ୍ ଆଣ୍ଡ ରିପେୟାରିଂକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, କାରଣ ଆଗକୁ ନୂଆ ନୂଆ ଭିଡ଼ିଓ ମୁଁ ଏମିତି ନେଇକି ଆସିବି, ଯେଉଁଟାକି ଆପଣ ଦେଖିବେ। ସର୍ବପ୍ରଥମ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବାକୁ ପଡ଼ିବ। ଭଲ ଲାଗିଲେ ଭିଡ଼ିଓଟା ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା, କ'ଣ କଲା। ଚାଲନ୍ତୁ, ମୁଁ ନେଇ ଆସୁଛି ପ୍ଲାଇ ଉପରେ କେମିତି ଶସ୍ତାରେ, କମ୍ ପଇସାରେ ଭଲ ଫିନିଶ୍ ଡିକୋ କିମ୍ବା ପିୟୁ ଫିନିଶ୍ କରିପାରିବେ। ପ୍ରଥମେ ଆମକୁ ପ୍ଲାଏକୁ 60 ନମ୍ବର ପେପରରେ ଭଲ ଭାବରେ ଘଷିଦେବା। 60 କିମ୍ବା 80 ହେଲେ ବି ଚଳିବ। ଭଲ ଭାବରେ ଘଷିଦେବା। ଘଷିଲା ପରେ ତାପରେ ଆମେ ଏନ୍ ସି ପୁଟି ଆପ୍ଲାଏ କରିବା। ଏନ୍ ସି ପୁଟି ଦେଖୁଥିବେ, ଏମିତି ଲମ୍ବା ରାଡ଼ କରିକି 7 8 ହାତ ଭରିଦେବା, ଯେପରିକି ନସ୍ ଭଲ ଭାବରେ କଭର୍ ହେଇଯିବ। ବେସ୍, ଏଇଟା ଆମର ବେସ୍ କହିଲେ ଚଳେ, ଯେହେତୁ ଭଲ ହେବା ଦରକାର। ଘଷିଲା ପରେ କିଛି ସମୟ ପାଇଁ ଶୁଖିବା ପାଇଁ ଡ୍ରାଏ ଛାଡ଼ିଦେବା। ତାପରେ ଆମେ 120 କିମ୍ବା 150 ପେପରରେ ସାଣ୍ଡିଂ ଭଲ ଭାବରେ କରିନେବା। ପୁରା ନସ୍ ଫସ୍, ବ୍ଲେଡ଼୍ ଦାଗ କେଉଁଠି କେଉଁ ଭଲ ମନ୍ଦ, ଯେମିତି ଫିନିସିଂ ଭଲ ଆସିବ, ତାକୁ ଭଲ ଭଲ ଭାବରେ ଘଷିଦେବା। ଦେଖୁଥିବେ କେଉଁ ଭାବରେ ଘଷା ହେଉଛି। ତାପରେ ଆମେ ପି ଏସ୍ ଗ୍ରେ କିମ୍ବା ପି ଏସ୍ ହ୍ୱାଇଟ୍ ମାରିପାରିବା। ଏଠି ତ ମୋତେ ପି ଏସ୍ ହ୍ୱାଇଟ୍ ମିଳିଲାନି, ତ ତେଣୁକରି ମୁଁ P S grey double coat ମାରିଦେଇଛି। ଆପଣ ବି ଯଦି ସୁବିଧା ହେବ, ପି ଏସ୍ ଗ୍ରେ ପରେ ପି ଏସ୍ ହ୍ୱାଇଟ୍ ମାରିଲେ ବି କିଛି ଅସୁବିଧା ନାହିଁ, କିମ୍ବା ପି ଏସ୍ ହ୍ୱାଇଟ୍ ବି ଦୁଇ ଥର ଦୁଇ କୋଟ୍ ମାରିଲେ ବି କିଛି ଅସୁବିଧା ନାହିଁ, ଭଲ ଫିନିସିଂ ଆସିବ। ତ ଏଠି ପି ଏସ୍ ହ୍ୱାଇଟ୍ ନ ମିଳିବା ପୂର୍ବରୁ ମୁଁ ପି ଏସ୍ ଗ୍ରେ ଦୁଇ ଥର ମାରିଛି। ଆପଣ ଦେଖନ୍ତୁ ପି ଏସ୍ ଗ୍ରେ କେମିତି ମରା ହେଉଛି। ଭଲ ଭାବରେ ଦୁଇ ତିନି କୋଟ୍ ଏମିତି ସ୍ପ୍ରେ ମାରିଦେବେ। ଆପଣ ଜାଣିଥିବେ ଆପଣ ପି ଏସ୍ ଗ୍ରେରେ କେମିତି କ'ଣ ମିଶା ମିଶି ହେବା ପାଇଁ ମାଲ ମେଟେରିଆଲ୍ କେମିତି ମିଶା ହେବ। କିଛି ନାହିଁ, ସେଥିରେ ସିମ୍ପଲ୍ ଆମର ସନଲାଇଟ୍ ଥିନର୍ ହଉ, ଦୁଇଟି 13 ଥିନର୍, ଦୁଇ 13 ଥିନର୍ ଅବଭିୟସଲି ମିଶିବ। ଭଲ ଭାବରେ ତାକୁ ଟିକେ ମିଡ଼ିୟମ୍ ରଖିକି ମାରିଲେ ନସ୍ଟା ଟିକେ ଭଲ ଭଲ ଯେଉଁଠି ଥିବ କଭର୍ ହେଇଯିବ। ତାପରେ ଆମର ଆପ୍ଲାଏ ହେବ। ତାପରେ ଶୁଖିବା ପାଇଁ କିଛି ସମୟ ଛାଡ଼ିଦେବେ। 10-15 ମିନିଟ୍ ଶୁଖିବା ପାଇଁ ଛାଡ଼ିଦେବେ। ଫିର୍ ବି ଶୁଖିବାକୁ ଟାଇମ୍ ଲାଗିବ। ତାକୁ ଆପଣ ୱାଟର୍ କୋଟିଂ କରିପାରନ୍ତି କିମ୍ବା ଶୁଖା କାଟିଂ କରିପାରନ୍ତି। 220 ନମ୍ବର ପେପର୍ ହେଉ କିମ୍ବା 320 ପେପର୍ ହେଉ, ୱାଟର୍ କୋଟିଂ କଲେ ଭଲ ହେବ, ଭଲ ଫିନିସିଂ ଆସିବ। ଯେହେତୁ ମୋର ଏଇଟା ସାମ୍ପଲ୍ ପିସ୍, ମାନେ ଛୋଟ କଟ୍ ପିସ୍ ବୋଲି ମୁଁ ୱାଟର୍ କୋଟିଂ କରୁଛି। ଆପଣଙ୍କୁ ପିସ୍ ଉପରେ ୱାଟର୍ କୋଟିଂ କଲେ ଭଲ ମନ୍ଦ ଜାଗାରେ ଫୁଲିପାରେ। ଆପଣ ଶୁଖା କୋଟିଂ କଲେ ଚଳିବ। ୱାଟର୍ କୋଟିଂ କଲେ, ଆପଣ ଯଦି ଭଲ ଭାବରେ ବେସ୍ ମାରିଥିବେ, ପୁଟି ମାରିଥିବେ, ୱାଟର୍ କୋଟିଂ କଲେ ଚଳିବ, କିଛି ଅସୁବିଧା ନାହିଁ। ଭଲ ଭାବରେ ଫିନିସିଂ କରିକି ଘଷିବାର ଅଛି। ଦେଖନ୍ତୁ କେଉଁଭଳି ପାଣି ପକାଇ, ଟିକେ ଟିକେ ହାଲକା ହାଲକା ପାଣି ପକାଇକି ଘଷିବାର ଅଛି। ଭଲ ଭାବରେ ଘଷି ସାରିଲା ପରେ ଭଲ ଭାବରେ ପୋଛି ଦେବେ। ପିସ୍ଟାକୁ ପୋଛି ଦେଇ 10-15 ମିନିଟ୍ ଶୁଖିବା ପାଇଁ ଛାଡ଼ିଦେବେ, କାହିଁକିନା ପାଣି ଫାଣି ଥିବ। ଇଏ ଆମର ଆସିଲା ଏଚ୍ ଡିର ପିୟୁ କୋଟ୍। ଏଇଟା ଆମେ ପିୟୁ କୋଟ୍ ଫିନିସିଂ ଦେଖାଉଛି ଆପଣଙ୍କୁ। ଏଚ୍ ଡିର ପିୟୁ ଏ 750 ରହୁଛି ମାଲ, 250, 250 ରହୁଛି ହାର୍ଡନର୍। ମୁଁ ବର୍ତ୍ତମାନ 75 ଏମ୍ଏଲ୍ର ନେଉଛି ପିୟୁ, 25 25 ଏମ୍ ଏଲ୍ ଆମର ହାର୍ଡନର୍। ଆପଣ ଆପଣଙ୍କ ଆବଶ୍ୟକତା ଅନୁସାରେ ଥିନର୍ ପୁରେଇବେ। ପିୟୁ ଥିନର୍, ଏସିଆନ୍ ପେଣ୍ଟ ପିୟୁ ଥିନର୍ ଆପଣଙ୍କୁ ଦେଖାଇ ଦେଉଛି। ପିୟୁ ଥିନର୍ ଏଇ ରହିଲା ପି ଏଇ ରହିଲା ଏଚ୍ ଡିର ହାର୍ଡନର୍, 85 ଏମ୍ ଏଲ୍, 25 ଏମ୍ ଏଲ୍, ବାସ୍ ବାସ୍, ଚଳିବ ଚଳିବ। 25 ଏମ୍ ଏଲ୍ ହାର୍ଡନର୍ ରହିଲା ଆମର। ଆପଣ ଯେକୌଣସି ପିୟୁ ଥିନର୍ ୟୁଜ୍ କରିପାରିବେ। ବାଇଲାକ୍ସର ପିୟୁ ଥିନର୍ ଆସୁଛି, ଆମର ଏ ୱାନ୍ ପିୟୁ ଥିନର୍ ଗୋଟେ ଆସୁଛି, ମାନେ କମ୍ ପଇସାରେ, ଶସ୍ତାରେ। ଆମର ଏଇଟା ବି ଏସିଆନ୍ ପେଣ୍ଟର ପିୟୁ ଥିନର୍ଟା କମ୍ ପଇସା। ଆପଣ ଆପଣଙ୍କ ଆବଶ୍ୟକତା ଅନୁସାରେ ଥିନର୍ ଦେବେ। ଥିନର୍ ଯେତେ, ଏ ମାଲଟା ଯେତେ ପତଳା ରହିବ, ସେତେ ଫିନିସିଂଟା ଭଲ ଆସେ। ଆପଣ ହିସାବରେ ଆପଣ ଦେବେ। ଏଇଟା ଆମର ଏଚ୍ ଡିର ଦେଖୁଛନ୍ତି, ଏଚ୍ ଡିର ପିୟୁ ହାର୍ଡନର୍, ଏସିଆନ୍ ପେଣ୍ଟ ଥିନର୍, ଏସିଆନ୍ ପେଣ୍ଟର ପିୟୁ ଥିନର୍ ଆପଣ ଦେଖିପାରୁଥିବେ। ଆବଶ୍ୟକତା ଅନୁସାରେ ମିଶାଇବେ। ତାକୁ ଭଲ ଭାବରେ ମିକ୍ସିଂ କରିଦେବେ। ହାର୍ଡନର୍ଟା ଯେମିତି ଭଲ ଭାବରେ ମିଶିବ, ଡ୍ରାଏ ହେବା ପାଇଁ କାମ ଦେବ। ଦୁଇ ତିନି କୋଟାକୁ ଆପ୍ଲାଏ କରିପାରିବେ। ଦେଖୁଥିବେ ଆପଣ, ରେଡ଼ି ହେଇଯାଇଛି। ବର୍ତ୍ତମାନ ମାଲ ଆମର ଆପ୍ଲାଏ କରିବା ସ୍ପ୍ରେ। ଦେଖୁଥିବେ, second coat, second coat spray ଚାଲିଛି। ଦୁଇ ତିନି କୋଟ୍ ଆପଣ ଯେମିତି ବି ମାରିପାରିବେ, ଶୁଖେଇ ଶୁଖେଇ ଭଲ ହେବ, ଫିନିସିଂଟା ଭଲ ଆସିବ। ଆଉ ସବୁବେଳେ ମନେ ରଖିଥିବେ, ଫାଇନାଲ୍ ମାରିବା ପୂର୍ବରୁ ଆପଣଙ୍କର ଯଦି ଚାଇନା କମ୍ପ୍ରେସର୍ ହେଇଥିବ, ପାଣିଟା ବାହାର କରି ନେଇଥିବେ। କାହିଁକିନା ଚାଇନା କମ୍ପ୍ରେସର୍ରେ ଏମିତିକି କିଛି ନାହିଁ ଯେ ସବୁ କମ୍ପ୍ରେସର୍ରେ ପାଣି ଆସେ। ତ ଆମର ଲାଗିଛି ୱାଟର୍ ଫିଲ୍ଟରଟା ଲାଗିଛି, ୱାଟର୍ ଫିଲ୍ଟରଟା ଲାଗିଛି। ବାସ୍, ଲାଷ୍ଟ କୋଟ୍ ଆମର ପଡ଼ୁଛି। ତାପରେ ଦେଖିବା ଆପଣ ପିୟୁ ଫିନିଶ୍ଟା କେମିତି ଦେଖାଯାଉଛି, ପିୟୁ ଫିନିଶ୍ଟା କେମିତି ଆସୁଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଇଗଲା ଆମର ପିୟୁ ଫିନିଶ୍। ସେମ୍ ପ୍ରୋସେସ୍ ଡିକୋ ବି ମାରିପାରିବେ, ଡିକୋରେ ବି ସେମ୍ ପ୍ରୋସେସ୍ ରହୁଛି। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ପିୟୁ ଫିନିଶ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚିନ୍ତ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଆଉ ଆଗକୁ କ'ଣ ଜାଣିବାର ଥିଲେ ବି କମେଣ୍ଟ କରିପାରିବେ।